ଦେଖନ୍ତୁ ଏଇଟା ବିଶ୍ୱରେ ଏଇଟା ଗୋଟେ ରେକର୍ଡ଼ ବିଶ୍ୱରେ ଇଏ ବହୁତ ବଡ଼ ରେକର୍ଡ଼ ଯେ କୌଣସି ଜାଗାରେ ଦ୍ୱିତୀୟ ଥର ହୁଏନି ଯେଉଁଟା ଧର୍ମେନ୍ଦ୍ର ବାବୁ ବି ଏକଥା କହୁଥିଲେ ମୁଁ ବି ଏକଥା କହୁଛି ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ହୁଏନି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କର ଗର୍ବ ଗୌରବ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାକୁ ଯେଉଁ ଦ୍ୱିତୀୟ ଥର ପାଇଁ ଏଠି କରିଛନ୍ତି ଇଏ ଆମର ଗୋଟେ ସୌଭାଗ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକଥା କହିଲେ ଯେ ଆଜି ଦ୍ୱିତୀୟ ଥର ପାଇଁ ଯେଉଁ ଆଜି ବିଶ୍ୱକପ୍ ଏଠି ଟୁର୍ଣ୍ଣାମେଣ୍ଟ ହେଉଛି ଆମର ଭୁବନେଶ୍ୱର ଆଉ ରାଉରକେଲାରେ ଇଏ ଓଡ଼ିଆ ଓଡ଼ିଆ ଜାତିର ଧର୍ମ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ ଫର୍ ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786